ଆଜି ବିଲରେ ଏମିତି ହଇରାଣ ହେବି ବୋଲି ମୁଁ କେବେ ବି ଭାବି ନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ସାଙ୍ଗମାନେ, ଆଜି ମୁଁ କୁଦାଳକୁ ନେଇ ସିଧା ଚାଲିଲି ବିଲକୁ। କାହିଁକି ନା ବିଲରେ କଡ଼ ହାଣିବା ପାଇଁ। କଡ଼ ହାଣି ସାରିଲା ପରେ ବିଲରେ ହଳ ହେବ। ଏମିତି କିଛି ବାଟ ଗଲା ପରେ ମୁଁ ଆମ ବିଲ ପାଖରେ ପହଞ୍ଚି ଗଲି। ଆଉ ଡେରି ନ କରି ମୁଁ କଡ଼ ହାଣିବା ଆରମ୍ଭ କରିଦେଲି। କିଛି ସମୟ ପରେ ପ୍ରବଳ ମେଘ ପକାଇଲା। ମୁଁ ତ ଛତା ଆଣିନଥିଲି, ବାଧ୍ୟ ହୋଇ ଓଦା ହେବାକୁ ପଡ଼ିଲା। କିଛି ସମୟ ପରେ ମୋର କଡ଼ ହଣା ସରିଗଲା। ଏପଟେ ମତେ ପ୍ରବଳ ଶୋଷ ଲାଗିଲାନି। ମୁଁ ବି ପାଣି ବୋତଲ ଆଣିନଥିଲି। ଆଉ ଡେରି ନ କରି ମୁଁ ସିଧା ଘରକୁ ପଳାଇ ଆସିଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ନା। ରହୁଛି ଜୟ ଜଗନ୍ନାଥ।